Hello friends, how are you? I wish you are fine. ଆଜି ହେଉଛି ଆମେ ଦେଶୀ ମାଛ ଭଜା କରିଛୁ। ଏ ମାଛ ମୋ ଦେଢ଼ଶୁର ବିଲରୁ ଧରିକି ଆଣିଥିଲେ, ତାକୁ ଶୁଖା ହେଇକି ରଖାଯାଇଥିଲା, ତାକୁ ଆଜି ଭାଜିବା। ପ୍ରଥମେ ମାଛ ଗୁଡ଼ିକୁ ଭଲ ଭାବରେ ବାଛି ଦେବେ। ତାପରେ ଏକ ନିର୍ଦ୍ଦିଷ୍ଟ ପାତ୍ର ଆଣି ପାଣି ଦେଇ ମାଛ ଗୁଡ଼ିକୁ ଭଲ ଭାବରେ ଧୋଇ ଦେଇ ଏକ ନିର୍ଦ୍ଦିଷ୍ଟ ପାତ୍ରରେ ରଖିଦେବେ। ରଖି ସାରିଲା ପରେ କଡ଼େଇ ବସେଇ ତେଲ ଦେଇ ମାଛଟିକୁ ଭାଜିଦେବେ। ଆପଣମାନେ ଛୋଟ ୟୁଟ୍ୟୁବରମାନଙ୍କୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟରେ ଏକ ଛୋଟ ୟୁଟ୍ୟୁବର ହିଁ ବଡ଼ ହୋଇପାରିବ। ତ ତେଲ ଗରମ ହେବା ମାତ୍ରକେ ସେ ମାଛ ଯେତିକ ସବୁ ଅଲଗା ବାହାର କରି ରଖାଯାଇଥିଲା, ସବୁ ସେଥିରେ ପକାଇ ଦେଇ ଭାଜିଦେବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇକି ଟିକେ ସମୟ ଭାଜିଦେବେ। ଭାଜି ସାରିଲା ପରେ ବଟା ଯାଇଥିବା ମସଲାକୁ ସେଥିରେ ପକାଇଦେବେ। ପକାଇଦେଲା ପରେ କିଛି ସମୟ ଭାଜିବେ ବା କିଛି ସମୟ ଢାଙ୍କୁଣି ଦେବେ ନାହିଁ, କିଛି ସମୟ ଛାଡ଼ିଦେବେ ମସଲାରେ। ଏ ଦେଖନ୍ତୁ, କିଛି ସମୟ ଛାଡ଼ି ସାରିଲା ପରେ କେମିତି ଦେଖାଯାଉଛି। ତାପରେ ସେଗୁଡ଼ା ମସଲାର ପାଣି ମରି ସାରିବା ପର୍ଯ୍ୟନ୍ତ ଭାଜିବେ। ଭାଜି ସାରିଲା ପରେ, ଶୁଖି ସାରିଲା ପରେ, ଖଡ଼ଖଡ଼ିଆ ହେଇଗଲା ପରେ, ତାକୁ ଖଡ଼ଖଡ଼ିଆ ହେବା ପର୍ଯ୍ୟନ୍ତ ଭାଜିବେ। ହେଇଗଲା ଆମର ଦେଶୀ ମାଛ ଭଜା। ପଖାଳ ଭାତ ସହିତ ଖାଇଲେ ପୁରା ଟେଷ୍ଟି ଲାଗେ। ଆପଣମାନେ ବି କେବେ କରିକି ଖାଆନ୍ତୁ। Thank you.